स्वागत करुछि मोर नुवा प्रयास एसएजी सीएलएफ जीपीएलएफ सम्बन्धीय किछि वीडियो को। मु मोर एही वीडियो माध्यम रे मोर एसएजी सीएलएफ जीपीएलएफ सहित कार्य करिवार अभिज्ञता को शेयर करबे। ओडिसा रा ग्रामांचल रे एसएजी सीएलएफ जीपीएलएफ स जड़ित समस्त सदस्य ओ काडर मानकर कार्य रे एही वीडियो टी निश्चित भाबे सहायता करबो बोली मोर आशा ओ विश्वास। मोर पूर्व वीडियो रे आपन माने कैशबुक संबंध रे जानी सारी छंती, तो एही वीडियो रे आपन माने जानिबे तो गुटे उदाहरण द्वारा आमे किपरि कैशबुक को लेखिबा से विषय रे आपन माने जानिबे। आमर ओडिसा जीविका मिशन तरफरु ग्रामांचल रे थिबा प्रत्येक एसएजी को एक स्टैंडर्डाइज्ड कैशबुक प्रदान करा जायछि, तो सेही कैशबुक रो फॉर्मेट को लेके आमे एही उदाहरण को अभ्यास करिबा। एबे आमे जिबा सेही कैश खातर फॉर्मेट को, तो आपन माने देखंतु एठारे दुईटा पार्श्व रहिछि, तो एटा हला आपन मानकर को पार्श्व बाम पार्श्व, एटा हला कोन डाहाना पार्श्व। बाम पार्श्व को आमे कोन कहिबा आदान, डाहाना पार्श्व को आमे कोन कहिबा प्रदान। तो एबे आमे जिबा आदान पार्श्व को कोन कोन कलम रहिछि, तो देखंतु आदान पार्श्व रो आरंभ रे कोन अछि आपन मानकर तारीख, तो एही घरे आपन को तारीख पकेबे। तो आपन मानकर कैश खाता टी जो अधिवेशन लिखुं, तो से ही अधिवेशन जो तारीख रे होई, तो से ही तारीख टी आपन मानको ए घरे पकाइबा को पड़िबो। तापर द्वितीय कलम अछि आपन मानकर कोन अधिवेशन नंबर, तो ही अधिवेशन नंबर आपन माने कोन पकेबे ना आपन जो अधिवेशन कैश खाता टी लिखुं से ही अधिवेशन नंबर टी आपन को एठरे पकाइबा को पड़िबो। तो एटा आपन को कोठु आसीबो, तो आपन माने जानथिबे एसएजी रे गोटे आपन मानकर खाता अछि बैठक विवरणी खाता, तो सेथरे गोटे अधिवेशन गोटे पार्ट अछि, तो से ही अधिवेशन नंबर रे जहां लिखा हेतिबो तो आपन को से नंबर टी एठी पकाइबा को पड़िबो। तापर आसला आपन मानु कोन कहा ठारु एवं केउ उद्देश्य रे ग्रहण करा गला, तो आपन माने जो टंकाटी एसएजी एठी ग्रहण करिछि कहा ठारु ग्रहण करिछि आ जो ग्रहण करिवार उद्देश्य टी तार कोन अछि, तो सेही ग्रहण कहा ठारु कला आ को उद्देश्य रे कला आपन को एही घरे पकाइबा को पड़िबो। तापर जिबा आमे कोठी के परिमाण को, परिमाण आपन मानकर केतेटा कलम भाग कराइछि तीनोटी, गोटे ला कैश गोटे ला बैंक तापर आसला कोन मोट, तो यही मोट घर टी पूरण करेंगे आपण मानी मैंडेटोरी नुहे, आपण चाहिए पूरण करेंगे न चाहे पूरण नक चल। तो जी कौटी की कैश को, तो कैश हूँ कौन आपण मानकर ना आप कैश आकार रे एसएचजी जहाँ ग्रहण करुच्छे बैठक, तो आपण को से कैशा को ही यही कलम पूरण करने को पड़ो। तापर आसला कौन बैंक, बैंक मान कौन ना एसएचजी र टंकाटी बैंक रे जहाँ कारबार हो बैंक रे एसएचजी टी जो आर्थिक कारबार करुचे, तो यहाँ को आपण मानक से ही बैंक घर ही पकाइबा को पड़ो। तो मोट है कौन ए कैश आ बैंक को आपण माने मिसेबे, तो मिसेला पर जहाँ हम आपण माने ए मोट घरे पकाइबे। एबे आमे जिबा प्रदान पार्श्व को, तो प्रदान पार्श्व रे देखंतु आपण मानकर तारीख अछि आ अधिवेशन नंबर अछि जहां मु पूर्व आपण मानको बुझै सारी छै, तो आपण आदान घर रो तारीख जहां पकै थिबे प्रदान घर रो तारीख ताहा पकैबे, सेला आदान घर रे अधिवेशन नंबर जहां पकै थिबे प्रदान घर रे मध्ये अधिवेशन नंबर आपण को सेइटा पकाइबा को पड़िबो। तापर जिबा थर्ड कॉलम आपण को कोन अछि काहाकू एवं केउ उद्देश्य रे दिया गला, ता माने आपण माने जो टंकाटी देइछंती कहा को देछंती आउ आपण जो टंका देले तार उद्देश्य कोन आपण मानको एठी लेखिबा को पड़िबो। तापर जे आपण मानकर कोन परिमाण, परिमाण को मध्ये सेही पर केते भाग रे भाग करै छी तीन भाग रे, गोटे हला कैश तापर आसला बैंक तापर आसला कोन मोट। कैश करे कोन लेखाबो ना आपण कैश आकार रे जहां प्रदान कले ताको आपण कोठ लेखिबे कैश करे, सेला बैंक को बैंक आकार रे बा चेक आकार रे हो किबा बैंक रे जहां अर्थ कारबार हला त आपण सेटा को घरे पकेबे बैंक घरे ही पकेबे। तापर आसला मोट, ए कैश आ बैंक को आपण माने मिसे कि कोठ पकेबे मोट घरे ही पकेबे, ए मोट घरटा आपण मानकर चाहिले पकेबे न चाहिले न पकेले मध्ये चलिबो, एटा आपणकर एसएचजी खाता पई मैंडेटोरी नाही। तापर कैशबुक संपूर्ण होगा पर देखते तले आपणकर लिखाई गोष्ठीर संपादिका स्वाक्षर, तो ये आपण मानकर स्टाम्प सिल सहित आपण मानकर गोष्ठीर संपादिका ये कौन करेंगे स्वाक्षर करेंगे।
ତାପରେ ଦେଖନ୍ତୁ ଏଠି ଲେଖା ହେଇଛି ଗୋଷ୍ଠୀର ସଭାପତିଙ୍କ ସ୍ୱାକ୍ଷର, ମିନ୍ସ ଆପଣଙ୍କର ସେଇଭଳି ସିଲ୍ ଷ୍ଟାମ୍ପ ସହିତ ଆପଣମାନଙ୍କର ଏଠି କିଏ ସିଗ୍ନେଚର୍ କରିବେ, ସେ ଗୋଷ୍ଠୀର ସଭାନେତ୍ରୀ ଯିଏ ଥିବେ ସେ ଏଠି କ'ଣ କରିବେ, ଦସ୍ତଖତ କରିବେ। ତାପରେ ଦେଖନ୍ତୁ ଲେଖା ହେଇଛି ହାତ ଜମା ଟଙ୍କାର ପରିମାଣ ବିବରଣୀ। ଆପଣମାନଙ୍କର ଯଦି ସେହି ବୈଠକରେ କିଛି ବଳକା ଜମା ରହିଗଲା, ତ ସେଇ ବଳକା ଜମାଟି କେଉଁ ଆକାରରେ ରହିଲା, ମନେ କରାଯାଉ ଆପଣଙ୍କର ଦେଖନ୍ତୁ ମୁଦ୍ରା ଏଣ୍ଟ୍ରୁ ଦିଆହେଇଛି, ଧର ଟଙ୍କାକିଆ, ଦୁଇ ଟଙ୍କିଆ, ତିନି ଟଙ୍କିଆ, ଚାରି ଟଙ୍କିଆ ମୁଦ୍ରା ଆପଣଙ୍କର ଯଦି କିଛି ରହିଗଲା, ତ କେତେ ଟଙ୍କା ରହିଲା, ଚାରି ଟଙ୍କା ରହିଲା, ତାହେଲେ ମୁଦ୍ରା ଇଣ୍ଟୁ ଚାରି ମାନେ ଏଠି ଆପଣଙ୍କୁ ଗୁଣନ ଚାରି ଦେଇକି ଲେଖିବାକୁ ପଡ଼ିବ। ସେଭଳି ପାଞ୍ଚ ଟଙ୍କିଆ ଯଦି ଅଛି କେତେଟା ପାଞ୍ଚ ଟଙ୍କିଆ ଅଛି, କେତେ ଟଙ୍କା ଅଛି, ଦଶ ଟଙ୍କିଆ ଯଦି ଅଛି କେତେଟା ଦଶ ଟଙ୍କିଆ ଅଛି ଆଉ କେତେ ଟଙ୍କା ଅଛି, କୋଡ଼ିଏ ଟଙ୍କିଆ ଯଦି ଅଛି, ତ ଏଇଭଳି ଆପଣମାନଙ୍କର ଯାହା ବି ଟଙ୍କା ରହିଲା ଆପଣଙ୍କୁ କେଉଁ ଆକାରରେ ତା'ର ଟଙ୍କାଟା ରହିଲା ସେଟାକୁ ଆପଣଙ୍କୁ ଏଠି ଲେଖିବାକୁ ତଳେ ଦେଇଛି କ'ଣ ମୋଟ, ତ ଟୋଟାଲି ବଳକା ଜମା ବା ହାତ ଜମା ଆପଣଙ୍କ ମୋଟ କେତେ ଟଙ୍କା ରହିଲା। ତ ଏଇ ଘରଟି କାହିଁକି ଦିଆଗଲା ନା, ଏଇ ଘରୁ ଆମେ ଜାଣିପାରିବା ଯେଉଁ ବଳକା ଜମାଟି ରହିଲା ପ୍ରକୃତରେ ସେ ସଦସ୍ୟ ଜଣକ ମାନେ ଠିକ୍ ଭାବରେ ସେ ଟଙ୍କାକୁ ସେହି ଆକାରରେ ରଖିଛି ନା କୌଣସି ଅଲଗା କ୍ଷେତ୍ରରେ ବ୍ୟବହାର କରିକି ବୈଠକକୁ କ'ଣ କରିଛି, ଅଲଗା ଟଙ୍କା ନେଇକି ଆସିଛି, ସେଥିପାଇଁ ଆମକୁ ଏହି ଆକାରରେ ରଖାଗଲା। ଏବେ ଆମେ ଏକ ଉଦାହରଣ ମାଧ୍ୟମରେ କ୍ୟାସ୍ ଖାତାକୁ ବୁଝିନେବା। ଦେଖନ୍ତୁ ଏହି ଉଦାହରଣଟିକୁ, ଏହି ଉଦାହରଣଟି ହେଉଛି ପୁରୁଷୋତ୍ତମ ଗୋଷ୍ଠୀର ଅଧିବେଶନ ନମ୍ବର 25ର ସମ୍ପୂର୍ଣ୍ଣ ଆର୍ଥିକ କାରବାର ଉପରେ। ଗୋଷ୍ଠୀର ନାମ ପୁରୁଷୋତ୍ତମ, ତାରିଖ 5/4/2020, ଅଧିବେଶନ ନମ୍ବର 25, ପୂର୍ବ ବୈଠକର ହାତ ଜମା 125 ଟଙ୍କା, ବ୍ୟାଙ୍କରେ ଥିବା ରାଶି 5,225 ଟଙ୍କା, ପୂର୍ବ ବୈଠକର ନିଷ୍ପତ୍ତି ଅନୁସାରେ ଗ୍ରାମ ପଞ୍ଚାୟତ ସଂଘରୁ ଋଣ ଆକାରରେ ଆସିଥିବା 50,000 ଟଙ୍କାକୁ ନେତ୍ରୀ ବ୍ୟାଙ୍କରୁ ଉଠାଇ ବୈଠକରେ ଦେଲେ। ଏହି 50,000 ଟଙ୍କାଟି ଗ୍ରାମ ପଞ୍ଚାୟତ ସଂଘରୁ 2/4/2020 ବ୍ୟାଙ୍କ ଖାତାକୁ ଆସିଥିଲା। 10 ଜଣ ସଦସ୍ୟା 100 ଟଙ୍କା ହିସାବରେ ସଞ୍ଚୟ ଦେଇଥିଲେ। ସୀତା ମୂଳଧନ 5,000 ଟଙ୍କା ଓ ସୁଧ 20 ଟଙ୍କା, ରୀତା କେବଳ ସୁଧ 100 ଟଙ୍କା ପୈଠ କରିଥିଲେ। କମଳା ପୂର୍ବ ବୈଠକରେ ଉପସ୍ଥିତ ନଥିବାରୁ ଜୋରିମାନା 3 ଟଙ୍କା ଦେଇଥିଲେ। ବ୍ୟାଙ୍କ ସଞ୍ଚୟ ଖାତାରୁ ସଦସ୍ୟମାନେ ଜାଣିବାକୁ ପାଇଲେ ଯେ 31/3/2020 35.45 ସୁଧ ଆସିଛି ଓ 2/3/2020 15,000 ଟଙ୍କା ଆସିଛି। ଗୋଷ୍ଠୀର ଧୂପ ବିକ୍ରିରୁ ଆସିଥିବା 2,000 ଟଙ୍କା ବୈଠକରେ ସମ୍ପାଦିକା ପୈଠ କଲେ। ସଂଘରୁ ଆସିଥିବା ଋଣକୁ 5 ଜଣ ସଦସ୍ୟଙ୍କୁ MIP ଅନୁସାରେ ଲତା 12,000, ସୀତା 7,000, ମମତା 13,000, ଆରତୀ 10,000, ଦମୟନ୍ତୀ 8,000, ମୋଟ 50,000 ଟଙ୍କା ଦିଆଗଲା। ବ୍ୟାଙ୍କକୁ ମୂଳଧନ 2,000 ସୁଧ 490 ଟଙ୍କା ଫେରସ୍ତ କରାଯିବା ଲାଗି ଏହି ବୈଠକରେ ଅସ୍ଥାୟୀ ସଭାନେତ୍ରୀ ଦମୟନ୍ତୀଙ୍କୁ ଦିଆଗଲା। ଧୂପର କଞ୍ଚାମାଲ କିଣିବା ଲାଗି 800 ଟଙ୍କା ସମ୍ପାଦିକାଙ୍କୁ ଦିଆଗଲା। ସଂଘରେ ସଞ୍ଚୟ ଲାଗି 50 ଟଙ୍କା ସଭାନେତ୍ରୀଙ୍କୁ ଦିଆଗଲା। ଏହି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ବ୍ୟାଙ୍କରୁ 20,000 ଟଙ୍କା ଉଠାଇ MIPର 6 ସଦସ୍ୟା ମାନିଙ୍କୁ ଆଗାମୀ ବୈଠକ 12/4/2020 ଋଣ ଦିଆଯିବ। ବ୍ୟାଙ୍କରେ ସଞ୍ଚୟ ଜମା ଲାଗି 4,500 ଟଙ୍କା ଦମୟନ୍ତୀଙ୍କୁ ଦିଆଗଲା ଓ ବଳକା ହାତ ଜମା ତାଙ୍କ ଦାୟିତ୍ୱରେ ରହିଲା। ଏହାକୁ ନେଇ ଆମେ କ୍ୟାସବୁକ୍ ଲେଖିବା। ଆମକୁ ଏହି ଉଦାହରଣରୁ ବୁଝିବାକୁ ପଡ଼ିବ, ତ ଏହି ବୈଠକରେ ଏହି ପୁରୁଷୋତ୍ତମ ଗୋଷ୍ଠୀର ଆଦାନ କିଏ, ପୁରୁଷୋତ୍ତମ ଗୋଷ୍ଠୀର ପ୍ରଧାନ କିଏ, ତାହେଲେ ମୋତେ କୁହନ୍ତୁ ପୁରୁଷୋତ୍ତମ ଗୋଷ୍ଠୀର ଆଦାନ ଆପଣ ଏଠି କାହାକୁ ଭାବୁଛନ୍ତି। ଆମେ ଆଦାନ ଜାଣିଛନ୍ତି କ'ଣ, ଗୋଷ୍ଠୀକୁ ଯେଉଁ ଟଙ୍କା ଆସିଥାଏ ସେ ଗୋଷ୍ଠୀ ପାଇଁ ହେଉଛି କ'ଣ ଆଦାନ। ସେଭଳି ପ୍ରଧାନ କିଏ ନା, ଗୋଷ୍ଠୀରୁ ଯେଉଁ ଟଙ୍କା ଯାଇଥାଏ ତାକୁ ଆମେ କହିଥାନ୍ତି କ'ଣ ପ୍ରଧାନ। ତାହେଲେ ଏଠି କୁହନ୍ତୁ ଆଦାନ କିଏ, ସେ ଦେଖନ୍ତୁ ଅଛି ପୂର୍ବ ବୈଠକର ହାତ ଜମା, ତାହେଲେ ହାତ ଜମାଟା ସେଇ ବୈଠକକୁ ଆସିଥିବ ନା ଆସିନଥିବ, ତାହେଲେ ସେ ହେଲା ସେଇ ବୈଠକର କ'ଣ ହେଲା ଆଦାନ। ସେଭଳିଆ ବ୍ୟାଙ୍କରେ ଯେଉଁ ସଞ୍ଚୟ ଜମା ରାଶି ଅଛି, ତ ସେ ମଧ୍ୟ ଗୋଷ୍ଠୀର ହେଉଛି କ'ଣ ଆଦାନ, ତା ମାନେ ସେ ବ୍ୟାଙ୍କରେ ସେ ଟଙ୍କାଟା କ'ଣ କରିଛି ରହିଛି। ସେଇଭଳି ଆପଣମାନଙ୍କର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଋଣ ଆସିଛି, ଆଉ ସେହି ଋଣକୁ କ'ଣ କରିଛନ୍ତି ନା ଉଠାଯାଇଛି, ଉଠା ହେଇକି କେଉଁଠିକି ଆସିଛି, ଗୋଷ୍ଠୀକି ଆସିଛି, ତାହେଲେ ସେ ଗୋଷ୍ଠୀ ପାଇଁ କ'ଣ ହେଇଗଲା ଆଦାନ।
ସେଭଳି ସଭ୍ୟ ମାନେ ଯେଉଁ ସଞ୍ଚୟ ଦେଇଛନ୍ତି, ସଭ୍ୟଙ୍କର ସଞ୍ଚୟ କେଉଁଠିକି ଆସିଛି, ଗୋଷ୍ଠୀକୁ ଆସିଛି, ତାହେଲେ ସେ ହେଇଗଲା କ'ଣ, ଆଦାନ। ସେହିଭଳି ସୀତା ଯେଉଁ ଆପଣମାନଙ୍କର ସୀତା ଆଉ ରୀତା ଯେଉଁ ମୂଳଧନ ଶୁଦ୍ଧ ଫେରାଇଛନ୍ତି, ତା ମାନେ ସେମାନେ କ'ଣ କରୁଛନ୍ତି, ଆସିଛି ସେ ଟଙ୍କାଟା ନା, ତାହେଲେ ସେ ହେଲା କ'ଣ, ଆଦାନ। ସେହିଭଳି ଆପଣମାନଙ୍କର ଜୋରିମାନା ଆସିଛି, ତ ଜୋରିମାନା ହେଲା କ'ଣ, ଗୋଟେ ଆଦାନ। ବ୍ୟାଙ୍କରୁ ଆପଣମାନଙ୍କର ବ୍ୟାଙ୍କ କ'ଣ କରିଛି, ଆପଣଙ୍କୁ ଶୁଦ୍ଧ ଦେଇଛି, ତାହେଲେ ବ୍ୟାଙ୍କ ଆପଣଙ୍କୁ କ'ଣ କରିଛି, ଟଙ୍କା ଦେଇଛି, ତା ମାନେ ଗୋଷ୍ଠୀ ପାଇଁ ସେ ହେଇଗଲା କ'ଣ, ଆଦାନ। ସେହିଭଳି ଗୋଷ୍ଠୀକୁ RF ବା ରିଭଲଭିଂ ଫଣ୍ଡ ବା ଆବର୍ତ୍ତନ ପାଠି ଆପଣମାନଙ୍କର ଆସିଛି, ତାହେଲେ ସେ ହେଇଗଲା ଗୋଷ୍ଠୀ ପାଇଁ କ'ଣ, ଆଦାନ। ତାପରେ ଗୋଷ୍ଠୀ ଯେଉଁ ଆକ୍ଟିଭିଟି କରିଛି ଧୂପ ବିକ୍ରି, ତ ଧୂପ ବିକ୍ରିରୁ ମଧ୍ୟ ସେଇ ବୈଠକକୁ କ'ଣ କରିଛି, କିଛି ଟଙ୍କା ଆସିଛି, ତ ସେ ମଧ୍ୟ ହେଇଗଲା କ'ଣ, ଗୋଷ୍ଠୀର ଆଦାନ। ତାପରେ ଯିବା କ'ଣ ପ୍ରଦାନ, ଏଠି ବୈଠକରେ କ'ଣ କ'ଣ ଅଛି ନା, ସଭ୍ୟାମାନେ ଯେଉଁ ପାଞ୍ଚ ଜଣ ସଦସ୍ୟ ଋଣ ନେଇଛନ୍ତି, ତାହେଲେ ସେ ଯେଉଁ ସଭ୍ୟା ଋଣ ନେଲେ ସେ ଗୋଷ୍ଠୀ ପାଇଁ କ'ଣ ହେଇଗଲା, ପ୍ରଦାନ। ତାକୁ ଛାଡ଼ିଲା ପରେ ବ୍ୟାଙ୍କକୁ ଆମେ କ'ଣ କରୁଛନ୍ତି, ମୂଳଧନ ଆଉ ଶୁଦ୍ଧ କ'ଣ କରିଛନ୍ତି, ଫେରସ୍ତ କରିଛନ୍ତି। ତାହେଲେ ବ୍ୟାଙ୍କକୁ ଯେଉଁ ଆମେ ମୂଳଧନ ଶୁଦ୍ଧ ଫେରସ୍ତ କଲେ ବା ଋଣ ଫେରସ୍ତ କଲେ, ତାହେଲେ ସେ ହେଇଗଲା ଗୋଷ୍ଠୀ ପାଇଁ କ'ଣ, ପ୍ରଦାନ। ତାପରେ ଆମେ ଯେଉଁ ଧୂପରେ କଞ୍ଚାମାଲ କିଣିବା ପାଇଁ ପଇସା କ'ଣ କରିଛନ୍ତି, ସମ୍ପାଦିକାଙ୍କ ଦାୟିତ୍ୱରେ ଦେଇଛନ୍ତି, ତାହେଲେ ଆମେ ସମ୍ପାଦିକାକୁ ଏ ଟଙ୍କାଟା ଦେଇଛନ୍ତି ନା ନାହିଁ, ତାହେଲେ ସେ ଗୋଷ୍ଠୀ ପାଇଁ କ'ଣ ହେଇଗଲା, ପ୍ରଦାନ। ସେହିଭଳି ସଂଘରେ ଯେଉଁ ସଞ୍ଚୟ ଅଛି, ତ 50 ଟଙ୍କା ଆମେ କ'ଣ କରୁଛନ୍ତି, ସଂଘର ସଞ୍ଚୟ ଲାଗି କାହାକୁ ଦେଇଛନ୍ତି, ସଭାନେତ୍ରୀଙ୍କୁ ଦେଇଛନ୍ତି, ତା ମାନେ ଗୋଷ୍ଠୀର ସେଇ ବୈଠକରେ ସେଇଟା କ'ଣ ହେଇଗଲା, ପ୍ରଦାନ। ସେହିଭଳି ବୈଠକରୁ କ'ଣ ହେଇଛି ନା, 20,000 ଟଙ୍କା ଉଠାଇ 6 ନମ୍ବର ସଦସ୍ୟ ମାନିକୁ ଆଗାମୀ ବୈଠକରେ ଋଣ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତା ମାନେ ମୋତେ କୁହନ୍ତୁ, ଏଇ ବୈଠକରେ ଆମେ 20,000 ଟଙ୍କା ଉଠାଇଛନ୍ତି କି, ମାନିକୁ ଦେଇଛନ୍ତି କି, କେବଳ କ'ଣ କରୁଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତାହେଲେ ଆମର ଏ କ୍ୟାସ୍ ବୁକ୍ରେ ନା ଏଠି ଆଦାନ କିମ୍ବା ପ୍ରଦାନରେ ସ୍ଥାନ ପାଇବ ନାହିଁ, କାରଣ ନିଷ୍ପତ୍ତି କେବେ ହେଲେ କ୍ୟାସ୍ ବୁକ୍ରେ ସ୍ଥାନ ଦିଆଯାଏ ନାହିଁ। ତାକୁ ଛାଡ଼ିଲା ପରେ ବ୍ୟାଙ୍କରେ ସଞ୍ଚୟ ଜମା ଲାଗି ଆମେ କ'ଣ କରୁଛନ୍ତି, 4,500 ଟଙ୍କା ଦେଇଛନ୍ତି, ତା ମାନେ ଗୋଷ୍ଠୀ ତା କ୍ୟାସ୍ରୁ ଏଠି କ'ଣ କରିଛି, ବ୍ୟାଙ୍କରେ ସଞ୍ଚୟ ପାଇଁ ଦମୟନ୍ତୀକୁ ଦେଇଦେଇଛି ନା ଦେଇଦେଇନି, ଯଦି ଦେଇଦେଇଛି ତାହେଲେ ସେ ଗୋଷ୍ଠୀର ପାଇଁ କ'ଣ ହେଇଗଲା, ପ୍ରଦାନ ହେଇଗଲା। ତା ସହିତ ବଳକା ହାତ ଜମା, ବଳକା ହାତ ଜମା ମଧ୍ୟ ଆମେ କାହାର ଦାୟିତ୍ୱରେ ଏଠି ଦେଇଦେଇଛନ୍ତି, ତା ମାନେ ଗୋଷ୍ଠୀ ତାର ପ୍ରଦାନ କରିଦେଇଛି, ଜଣକୁ ଦାୟିତ୍ୱ ଦେଇଦେଇଛି, ତା ମାନେ ଗୋଷ୍ଠୀର ସେଟା କ'ଣ ହେଇଗଲା ନା, ପ୍ରଦାନ ହେଇଗଲା। ତ ଆମେ ଜାଣିଗଲେ ଏଇ କ୍ୱେଶ୍ଚିନ୍ରୁ ଆମ ପାଇଁ ଆଦାନ କେସ୍, ପ୍ରଦାନ କେସ୍। ତ ଏବେ ଯିବା, ଆମେ ଯେତେବେଳେ କ୍ୟାସ୍ ବୁକ୍ ଲେଖିବା କେଉଁ କେଉଁ ବିଷୟ ପ୍ରତି ଆମେ କ'ଣ କରିବା, ଟିକେ ଧ୍ୟାନ ଦେବା। ଦେଖନ୍ତୁ, କ୍ୟାସ୍ ବୁକ୍ ଲେଖିବା ବେଳେ କ'ଣ କ'ଣ ବିଷୟ ପ୍ରତି ଆମେ କ'ଣ କରିବା, ଧ୍ୟାନ ଦେବା, ବିଷୟ ପ୍ରତି ଧ୍ୟାନ ଦେବା। ପ୍ରଥମେ ହେଉଛି କ'ଣ ନା, ଆମେ ସେଇ ବୈଠକରେ ଆଦାନ ଆଉ ପ୍ରଦାନ କ'ଣ ଜାଣିବାକୁ ପଡ଼ିବ, ଯେଉଁଟା ମୁଁ ବୁଝେଇ ସାରିଛି, ଆଦାନ କ'ଣ ଆଉ ପ୍ରଦାନ, ଆକୁ ଆମକୁ କ'ଣ କରିବାକୁ ପଡ଼ିବ, ଆଦାନ ପ୍ରଦାନକୁ ଜାଣିବାକୁ ପଡ଼ିବ। ତାପରେ କ'ଣ ନା, ଆପଣମାନଙ୍କର ବଳକା ଜମା କେମିତି ବାହାରୁଛି, ତ ତାକୁ ମଧ୍ୟ ଆମକୁ ବାହାର କରିବାକୁ ପଡ଼ିବ। ଏଠି ମୁଁ ଖାଲି କହୁଛି କ'ଣ, ବଳକା ଜମା, ମୁଁ କହୁନି ବଳକା ହାତ ଜମା କି ବଳକା ବ୍ୟାଙ୍କ ଜମା, କାରଣ ଆମେ ଉଭୟ କ୍ୟାସ୍ ଆଉ ବ୍ୟାଙ୍କକୁ ଏଠି କ'ଣ କରୁଛନ୍ତି, ଲେଖୁଛନ୍ତି, ସେଥିପାଇଁ ଆମେ ଗୋଟେ ୱାର୍ଡ଼ ଯଦି କହିବା ବଳକା ଜମା କି ପୂର୍ବ ବଳକା ଜମା, ତାହେଲେ ସେଥିରୁ ଆମକୁ କ'ଣ ବୁଝାଯିବ, କ୍ୟାସ୍ରେ କେତେ ରହିଲା, ବ୍ୟାଙ୍କରେ କେତେ ରହିଲା। ଯଦି ଆମେ ଖାଲି କହିବା ବଳକା ହାତ ଜମା, ତା ମାନେ ଓନ୍ଲି ଆମକୁ କ'ଣ ଲେଖିବାକୁ ପଡ଼ିବ, କ୍ୟାସ୍ ହିଁ ଦେଖିବାକୁ ପଡ଼ିବ। ଖାଲି ଯଦି କହିବି ବଳକା ବ୍ୟାଙ୍କ ଜମା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ, ବ୍ୟାଙ୍କକୁ ଦେଖିବାକୁ ପଡ଼ିବ। ତ ଯଦି ଆମେ କହିଦେଉଛେ ବଳକା ଜମା କେତେ, ତାହେଲେ ଉଭୟ କ୍ୟାସ୍ ଆଉ ବ୍ୟାଙ୍କକୁ କ'ଣ କରିବ, ବୁଝିବ। ତାହେଲେ ବଳକା ଜମା ଆମର କେମିତି ବାହାରେ, ମୁଁ ପୂର୍ବରୁ କହିସାରିଛି, କ'ଣ ନା, ଆମେ ଆଦାନରୁ ଯଦି ପ୍ରଦାନକୁ ଆମେ କ'ଣ କରିବା, ମାଇନସ୍ କରିବା, ତାହେଲେ ଆମର କ'ଣ ଆସିଯିବ ନା, ସେହି ବୈଠକର ବଳକା ଜମା ଆମକୁ କ'ଣ କରିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ। ତାକୁ ଛାଡ଼ିଲା ପରେ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଶିଖିବାକୁ ପଡ଼ିବ, କ'ଣ ନା, କଣ୍ଟ୍ରା ଏଣ୍ଟ୍ରି। ତାହେଲେ ଏଇ କଣ୍ଟ୍ରା ଏଣ୍ଟ୍ରି କ'ଣ ଆପଣଙ୍କୁ ଜାଣିବାକୁ ପଡ଼ିବ ନା, ଯେତେବେଳେ ଆପଣମାନଙ୍କର କ୍ୟାସ୍ ବୁକ୍ର ଯେଉଁ ଟ୍ରାନଜାକ୍ସନ୍ ବା ଦେଣନେଣ, କ୍ୟାସ୍ ବୁକ୍ରେ ଯେଉଁ ଟ୍ରାନଜାକ୍ସନ୍ ବା ଦେଣ ନେଣ ଏକ ସମୟରେ ଉଭୟ ଆଦାନ
ଓ ପ୍ରଦାନ ପାର୍ଶ୍ୱରେ ଲେଖାଯାଏ ତାହାକୁ କଣ୍ଟ୍ରା ଏଣ୍ଟ୍ରି ବା ସଂକ୍ଷେପରେ ସି କହିଥାଉ। ତାହେଲେ କ'ଣ କହିଲି ନା କ୍ୟାସବୁକ୍ରେ ଯେଉଁ ଟ୍ରାଞ୍ଜାକ୍ସନ୍ ବା ଦେଣ ନେଣ ଏକ ସମୟରେ ଆମେ ଆଦାନରେ ବି ଲେଖୁଥିବା ଆଉ ପ୍ରଦାନ ପାର୍ଶ୍ୱରେ ଲେଖୁଥିବା ତାକୁ ଆମେ କହୁଛନ୍ତି କ'ଣ କଣ୍ଟ୍ରା ଏଣ୍ଟ୍ରି ବା ତାକୁ ଆମେ କେଉଁ ସିମ୍ବଲରେ ଲେଖିଥାନ୍ତି ସି ଦ୍ୱାରା ତାକୁ କ'ଣ କରିଥାନ୍ତି ନା ଚିହ୍ନିତ କରିଥାନ୍ତି। ତାହେଲେ ଏହା ଆପଣମାନଙ୍କର କ୍ୟାସବୁକ୍ରେ ଦୁଇଟି କ୍ଷେତ୍ରରେ ହୋଇଥାଏ। କ୍ୟାସବୁକ୍ରେ ଏପରି ଟ୍ରାଞ୍ଜାକ୍ସନ୍ ଆପଣଙ୍କର ଦୁଇଟି କ୍ଷେତ୍ରରେ ହୋଇଥାଏ। କେମିତି ନା ଯେତେବେଳେ ଆପଣ କ'ଣ କରୁଛନ୍ତି ନା ଟଙ୍କା ନେଇକି ବ୍ୟାଙ୍କରେ ଜମା କରୁଛନ୍ତି ଗୋଷ୍ଠୀର ଟଙ୍କା ବ୍ୟାଙ୍କରେ ସଞ୍ଚୟ କଲେ ତାହେଲେ ଗୋଷ୍ଠୀର ଟଙ୍କା ନେଇକି କେଉଁଠି ସଞ୍ଚୟ କରିବେ ତାର ସେଭିଂ ଆକାଉଣ୍ଟରେ ନେଇ କ'ଣ କରିବେ ସଞ୍ଚୟ କରିବେ। ତ ସେତେବେଳେ ଆପଣମାନଙ୍କର କ'ଣ ହୋଇଥାଏ ନା କଣ୍ଟ୍ରା ଏଣ୍ଟ୍ରି ହୋଇଥାଏ। କାହିଁକି ହୋଇଥାଏ ନା ଯେତେବେଳେ ଆମେ ନେଇକି ଗୋଷ୍ଠୀର ଟଙ୍କା କେଉଁଠି କ'ଣ କରୁଛନ୍ତି ବ୍ୟାଙ୍କରେ ସଞ୍ଚୟ କରୁଛନ୍ତି ତାହେଲେ ଆମର କ'ଣ ହେଉଛି ନା କ୍ୟାସ୍ରେ ମୋ ପାଖରେ ଯଦି 500 ଅଛି ମୁଁ 500କୁ କ'ଣ କରୁଛି ବ୍ୟାଙ୍କରେ ଜମା କରୁଛି ତାହେଲେ ମୋର କ୍ୟାସ୍ରେ 500 ଟଙ୍କା କ'ଣ ହେଉଛି କମିଯାଉଛି। କିନ୍ତୁ ସେହି ଏକ ସମୟରେ ମୋର କେଉଁ ଆକାଉଣ୍ଟରେ ଟଙ୍କା ବଢ଼ୁଛି ବ୍ୟାଙ୍କ ଆକାଉଣ୍ଟରେ କ'ଣ ହେଉଛି ନା ଟଙ୍କା 500 ଟଙ୍କା କ'ଣ କରୁଛି ବଢ଼ିଯାଉଛି। ତ ସେଥିପାଇଁ ଆମେ କ'ଣ କରୁଛନ୍ତି କ୍ୟାସ୍ ଘରେ ସେଠି ଲେଖୁଛନ୍ତି କ'ଣ 500 ଟଙ୍କା ଆଉ ବ୍ୟାଙ୍କ ଘରେ ଆମେ ଲେଖିବାକୁ ପଡ଼ିବ କେତେ ସେଇ ଏକ ସମୟରେ 500 ଟଙ୍କା। ତେଣୁ ଆକୁ ଆମେ କ'ଣ କହିଥାନ୍ତି କଣ୍ଟ୍ରା ଏଣ୍ଟ୍ରି କାରଣ ଉଭୟ ଆମେ ଆଦାନରେ ବି ଲେଖିଲେ ଆଦାନ ମାନେ ବ୍ୟାଙ୍କ ତାକୁ ଗ୍ରହଣ କଲା ଆଦାନ ଘରରେ ଆମେ କେଉଁଠି ଲେଖିଲେ ବ୍ୟାଙ୍କରେ ସେଟା ପ୍ରଦାନ କଲା କିଏ ସେ କ୍ୟାସ୍ରେ ଆମେ ପ୍ରଦାନ କଲେ। ତ ଉଭୟ ଆଦାନ ଆଉ ପ୍ରଦାନରେ ଆମେ ଏଇ ଟ୍ରାଞ୍ଜାକ୍ସନ୍କୁ ଲେଖିଲେ ତେଣୁ ଆମେ ଆକୁ କହୁଛନ୍ତି କ'ଣ କଣ୍ଟ୍ରା ଏଣ୍ଟ୍ରି। ସେଇଭଳି ଆପଣମାନଙ୍କର ଯେତେବେଳେ କ'ଣ ହେବ ନା ଗୋଷ୍ଠୀ ତା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ କରୁଛି ତାହେଲେ ଯେତେବେଳେ ଗୋଷ୍ଠୀ ତା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ କରୁଛି ଏ କ୍ଷେତ୍ରରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କାଟି କ'ଣ ହେଉଛି କମୁଛି କେଉଁଠି ବଢ଼ୁଛି ନା କ୍ୟାସ୍ ଆକାଉଣ୍ଟରେ ବଢ଼ୁଛି। ମନେକର ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଆପଣ 1000 ଟଙ୍କା ଉଠାଇଲେ ତାହେଲେ ବ୍ୟାଙ୍କ ଆକାଉଣ୍ଟରୁ 1000 ଟଙ୍କା ଏଠି କ'ଣ ହେଲା କମିଗଲା ତାହେଲେ ସେଇ 1000 ଟଙ୍କା କେଉଁଠି ବଢ଼ିଗଲା ନା ଗୋଷ୍ଠୀର କ୍ୟାସ୍ ଆକାଉଣ୍ଟରେ ବଢ଼ିଗଲା। ତାହେଲେ ଆପଣଙ୍କର ଯେତେବେଳେ ଆଦାନ ଘରରେ କିଏ ଗ୍ରହଣ କଲା ନା ଗୋଷ୍ଠୀ ତାର କ୍ୟାସ୍ ହିସାବରେ ଗ୍ରହଣ କଲା ପ୍ରଦାନ ତାକୁ କିଏ ସେ କଲା ନା ଗୋଷ୍ଠୀର ତାର ଯେଉଁ ସେଭିଂ ଆକାଉଣ୍ଟ ରହିଲା ସେ ତାକୁ କ'ଣ କଲା ପ୍ରଦାନ କଲା। ତାହେଲେ ଆମେ ଏ ଯେଉଁ ଟ୍ରାଞ୍ଜାକ୍ସନ୍କୁ ଉଭୟ ଆଦାନ ଆଉ କ'ଣ କଲେ ପ୍ରଦାନରେ ଦେଖିଲେ ସେଥିପାଇଁ ଆମେ ତାକୁ କହୁଛନ୍ତି କ'ଣ କଣ୍ଟ୍ରା ଏଣ୍ଟ୍ରି। ତାହେଲେ କଣ୍ଟ୍ରା ଏଣ୍ଟ୍ରି ଆମେ କ'ଣ ଜାଣିଲେ ନା ଯେତେବେଳେ ଗୋଷ୍ଠୀଟି ଟଙ୍କା ବ୍ୟାଙ୍କରେ ସେଭିଂ କରୁଛି କିମ୍ବା ଟଙ୍କା କ'ଣ କରୁଛି ୱିଡ୍ରଲ୍ କରୁଛି ତାହେଲେ ଆମେ ସେ କ୍ଷେତ୍ରରେ ଆମେ କ'ଣ କରୁଛନ୍ତି କଣ୍ଟ୍ରା ଏଣ୍ଟ୍ରି ତାକୁ କହୁଛନ୍ତି ଆଉ ତାକୁ ଆମେ କ'ଣ କରୁଛନ୍ତି ନା ସି ଅକ୍ଷର ଦ୍ୱାରା ସିମ୍ବଲ ସି ଦ୍ୱାରା ଆମେ ସି ସିମ୍ବଲ ଦ୍ୱାରା କ'ଣ କରୁଛନ୍ତି ଚିହ୍ନିତ କରୁଛନ୍ତି। ତ ଆମେ ଜାଣିଗଲେ କଣ୍ଟ୍ରା ଏଣ୍ଟ୍ରି ଆମର କେଉଁ ଦୁଇଟି କ୍ଷେତ୍ରରେ ରହୁଛି ଯେତେବେଳେ ଗୋଷ୍ଠୀଟି ବ୍ୟାଙ୍କରେ କ'ଣ କରୁଛି ତାର ଟଙ୍କାକୁ ସଞ୍ଚୟ କରୁଛି ଆଉ ଗୋଷ୍ଠୀ ତାର ସଞ୍ଚୟ ଆକାଉଣ୍ଟରୁ ଯେତେବେଳେ ଟଙ୍କା କ'ଣ କରୁଛି ଉଠାଣ କରୁଛି ଏଇ ଦୁଇଟି କ୍ଷେତ୍ରରେ ଆମକୁ କଣ୍ଟ୍ରା ଏଣ୍ଟ୍ରି କରିବାକୁ ପଡ଼ିବ। ତାହେଲେ ଯେତେବେଳେ ସେ ବ୍ୟାଙ୍କରେ ସଞ୍ଚୟ କରୁଛି ତ ଏଇଟା ଆପଣମାନଙ୍କର ଆଦାନ ଏଇଟା ହେଲା କ'ଣ ପ୍ରଦାନ। ଆପଣମାନଙ୍କର ଏମିତି ଅଛି ତାରିଖ ରହୁଛି ତାପରେ କ'ଣ ରହୁଛି ଅଧିବେଶନ ନମ୍ବର ରହୁଛି ତାପରେ କାହାଠାରୁ କେଉଁ ଉଦ୍ଦେଶ୍ୟରେ ଦିଆଗଲା ରହୁଛି ଏଠି ରହୁଛି କ'ଣ କ୍ୟାସ୍ ଏଠି ରହୁଛି କ'ଣ ବ୍ୟାଙ୍କ ଏଠି ରହୁଛି କ'ଣ ମୋଟ ଏଠି ମଧ୍ୟ ସେଇଭଳି ଏଠି ରହୁଛି କ'ଣ ତାରିଖ ତାପରେ ରହୁଛି କ'ଣ ଅଧିବେଶନ ନମ୍ବର ଏଠି କାହାକୁ ଦିଆଗଲା କେଉଁ ଉଦ୍ଦେଶ୍ୟରେ ଦିଆଗଲା ତାପରେ ରହୁଛି କ'ଣ କ୍ୟାସ୍ ତାପରେ ବ୍ୟାଙ୍କ ତାପରେ କ'ଣ ମୋଟ। ତ ଆପଣମାନଙ୍କର ଏଠି କ'ଣ ହେବ ନା ମନେ କରାଯିବ ଆପଣ ବ୍ୟାଙ୍କରୁ ଟଙ୍କା ଉଠାଣ କରିଛନ୍ତି ତ ଆପଣ ତାରିଖ ଅଧିବେଶନ ହେବ ଆପଣଙ୍କ ହିସାବରେ ପକାଇବେ ତାହେଲେ ମୁଁ ଏଠି ଲେଖିବି କ'ଣ ବ୍ୟାଙ୍କ ଉଠାଣ। ତାହେଲେ ବ୍ୟାଙ୍କରୁ ଯେଉଁ ଟଙ୍କାଟା ଉଠାଣ ହେଲା କେଉଁଠିକି ଆସିଛି କ୍ୟାସ୍ ଆକାରରେ ଆସିଛି ଗୋଷ୍ଠୀକି ତାହେଲେ ମନେ କରାଯାଉ 5000 ଉଠାଇଲି ତାହେଲେ ଏଠି ମୁଁ କ୍ୟାସ୍ରେ କେତେ ଲେଖିବି 5000। ତ ସେଇ ଏକ ସମୟରେ ସେମ୍ ଲାଇନ୍ରେ ମୋତେ କ'ଣ କରିବାକୁ ପଡ଼ିବ ପ୍ରଦାନ ଘରେ ମଧ୍ୟ ଦେଖିବାକୁ ପଡ଼ିବ କ'ଣ ନା ବ୍ୟାଙ୍କ
ଉଠାଣ କିଏ ସେ ପ୍ରଦାନ କଲା ଏଠି ଆପଣମାନଙ୍କର ତାହେଲେ ବ୍ୟାଙ୍କ ପ୍ରଦାନ କରିଛି ତାହେଲେ ବ୍ୟାଙ୍କ ଘରେ ମୋତେ କେତେ ଲେଖିବାକୁ ପଡ଼ୁଛି 5000 ଲେଖିବାକୁ ପଡ଼ୁଛି ଯେଉଁଟାକୁ ମୁଁ କହୁଛି କ'ଣ କଣ୍ଟ୍ରାକ୍ଟରେ ତ ଆପଣଙ୍କୁ ଉଭୟ ପଟରେ CC ଲେଖିବାକୁ ପଡ଼ିବ ସେଇଭଳି ମନେ କରାଯାଉ ବ୍ୟାଙ୍କ ଜମା କରୁଛନ୍ତି ତାହେଲେ ଏଠି ଆପଣମାନଙ୍କର ବ୍ୟାଙ୍କ ଜମା ଲେଖିବେ ତ ବ୍ୟାଙ୍କ ଜମାରେ ଆପଣମାନଙ୍କୁ ପ୍ରଥମେ କୁହନ୍ତୁ ବ୍ୟାଙ୍କ ଜମା ପ୍ରଦାନ କଲା କିଏ ସେ ଗୋଷ୍ଠୀ ପ୍ରଦାନ କଲା କେଉଁ ଆକାରରେ ପ୍ରଦାନ କଲା କ୍ୟାସ୍ ଆକାରରେ ମନେ କରାଯାଉ ଗୋଷ୍ଠୀ ଆପଣଙ୍କର 1000 ପ୍ରଦାନ କଲା ତାହେଲେ କେଉଁ ଆକାରରେ ପ୍ରଦାନ କଲା କ୍ୟାସ୍ରେ ତାହେଲେ କ୍ୟାସ୍ କରୁ ମୋର ଟଙ୍କାଟା କମିଗଲା କେଉଁ ଘରେ ବଢ଼ିଗଲା ନା ବ୍ୟାଙ୍କ ଘରେ ବଢ଼ିଗଲା ତାହେଲେ ବ୍ୟାଙ୍କ ତାକୁ କ'ଣ କଲା ଆଦାନ କଲା ତାହେଲେ ଏଇଟା ହେଇଗଲା ଆପଣମାନଙ୍କର କ'ଣ କଣ୍ଟ୍ରାକ୍ଟରେ ଏପଟରେ ସି ଏପଟରେ ସି ତ ଏଇ ଯେଉଁ 2 ଜିନିଷ ଯଦି ଆମେ ବୁଝିଯିବା ତାହେଲେ ଆମକୁ କ୍ୟାସ୍ ବୁକ୍ ସହଜ ହେଇଯିବ ଖାଲି ମନେ ରଖିବାକୁ ପଡ଼ିବ ବ୍ୟାଙ୍କ ଉଠାଣ ସମୟରେ ଆମେ ଆଦାନର କ୍ୟାସ୍ ଘରେ ପ୍ରଦାନର ବ୍ୟାଙ୍କ ଘରେ ଲେଖୁଛନ୍ତି ସେଟା ଯେତେବେଳେ ଆମେ ବ୍ୟାଙ୍କରେ ଟଙ୍କା ଜମା ରଖୁଛନ୍ତି ସେତେବେଳେ ଆଦାନର ବ୍ୟାଙ୍କ ଘରେ ପ୍ରଦାନର କ୍ୟାସ୍ ଘରେ ଲେଖୁଛନ୍ତି ଏହା ସହିତ ଆମକୁ ସର୍ବଦା ପୂର୍ବ ବଳକା ଜମା ଆଉ ବଳକା ଜମାକୁ କ'ଣ କରିବାକୁ ପଡ଼ିବ ରେଡ୍ ପେନ୍ରେ ଲେଖିବାକୁ ପଡ଼ିବ ତ ଏତିକି ବିଷୟ ଯଦି ଆମେ ଧ୍ୟାନ ଦେଇଦେବା ତାହେଲେ ଆମେ ଆରାମସେ ଆମର କ୍ୟାସ୍ ବୁକ୍କୁ ଲେଖିପାରିବା ତ ଚାଲନ୍ତୁ ଏବେ ଆମେ କ୍ୟାସ୍ ବୁକ୍କୁ ଲେଖିବା ଦେଖନ୍ତୁ ପୁରୁଷୋତ୍ତମ ଗୋଷ୍ଠୀର କେଉଁ ତାରିଖରେ ଆପଣମାନଙ୍କର ବୈଠକ ହେଇଛି 5/4/2020 ତ ଆପଣ ଏଠି ତାରିଖ ଘରେ ଲେଖି କେତେ ଲେଖିବେ 5/4/2020 ଅଧିବେଶନ ନମ୍ବର ଏଠି ଆପଣମାନଙ୍କର କେତେ ଅଛି 25 ତାହେଲେ ଏଠି ଆପଣମାନଙ୍କୁ ଅଧିବେଶନ ନମ୍ବର 25 ଲେଖିବାକୁ ପଡ଼ିବ ତାହେଲେ ମୁଁ କହିଛି ଆରମ୍ଭରୁ ଆଦାନରେ ଆପଣ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଲେଖିବେ କ'ଣ ପୂର୍ବ ବଳକା ଜମା ଥାଉ ବା ନଥାଉ ଆପଣଙ୍କୁ ଏଇଟା ଲେଖିବାକୁ ପଡ଼ିବ ଯଦି ନଥିବ ତାହେଲେ କ୍ୟାସ୍ରେ 0 ଲେଖିଦେବେ ବ୍ୟାଙ୍କରେ 0 ଲେଖିଦେବେ ଯଦି ଅଛି ତାହେଲେ ଆମକୁ ଭ୍ୟାଲୁ ପକାଇବାକୁ ପଡ଼ିବ ତ ଏଠି ଆପଣମାନଙ୍କର ଅଛି ନା ନାହିଁ ପୂର୍ବ ବୈଠକର ହାତ ଜମା କେତେ ଆସିଛି 125 କେଉଁ ଆକାରରେ ଆସିଛି କ୍ୟାସ୍ ଆକାରରେ ତାହେଲେ ମୋତେ କ୍ୟାସ୍ ଘରେ କେତେ ଲେଖିବାକୁ ପଡ଼ିବ 125 ସେଇଭଳିଆ ବ୍ୟାଙ୍କରେ କେତେ ଆସିଛି 5225 ତାହେଲେ ଏଠି ମୋତେ ବ୍ୟାଙ୍କ ଘରେ କେତେ ଲେଖିବାକୁ ପଡ଼ିବ 5225 ତାହେଲେ କ୍ୟାସ୍ରେ ଆସିଲା 125 ବ୍ୟାଙ୍କରେ ଅଛି କେତେ 5225 ତାହେଲେ ମୋଟ ମୋର କେତେ ଟଙ୍କା ବଳକା ଜମା ହିସାବରେ ଆସିଛି ତାହେଲେ ଦେଖନ୍ତୁ ଆମେ ଏଠି 125 ପ୍ଲସ 5225 କରିବାକୁ ପଡ଼ିବ ତାହେଲେ କେତେ ହେଲା 5350 ତାହେଲେ ମୋତେ ଏଇଟା 5350 କେଉଁଠି ଲେଖିବାକୁ ପଡ଼ିବ ଏଇ ମୋଟ ଘରେ ଲେଖିବାକୁ ପଡ଼ିବ ତାହେଲେ ଏଇଟା ହେଲା 5350 ତାପରେ କ'ଣ ଦେଇଛି ନା ପୂର୍ବ ବୈଠକର ନିଷ୍ପତ୍ତି ଅନୁସାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଋଣ ଆକାରରେ ଆସିଥିବା 2/4/2020 50,000 ନେତ୍ରୀ ବ୍ୟାଙ୍କରୁ ଉଠାଇ ବୈଠକରେ ଦେଲେ ତାହେଲେ ମୋତେ କୁହନ୍ତୁ ପ୍ରଥମେ 2/4/2020 ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଏ ଯେଉଁ ଋଣ ଟଙ୍କାଟା କେଉଁଠିକି ଆସିଥିଲା ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା ତାହେଲେ ଆମକୁ ସେଇଟା ଲେଖିବାକୁ ପଡ଼ିବ କ'ଣ ଲେଖିବା ନା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଋଣ ଉଠାଣ କେତେ ଟଙ୍କା ଆସିଛି 50,000 କେଉଁଠିକି ଆସିଛି ଆପଣଙ୍କର ବ୍ୟାଙ୍କକୁ ଆସି ତାହେଲେ ମୋତେ ବ୍ୟାଙ୍କ ଘରେ କେତେ ଲେଖିବାକୁ ପଡ଼ିବ 50,000 ଲେଖିବାକୁ ପଡ଼ିବ ତାହେଲେ ଏଠି ଆପଣଙ୍କର ମୋଟ କେତେ ହେଇଗଲା ନା 50,000 ଏଇ ଯେଉଁ 50,000 କେଉଁଠିକି ଆସିଲା ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଆଇଦର ଚେକ୍ ହିସାବରେ ହେଉ ବା ଟ୍ରାନ୍ସଫର ହିସାବରେ ହେଉ ଆମ ହାତକୁ ଟଙ୍କା ଆସିନି ଡାଇରେକ୍ଟ କେଉଁଠିକି ଆସିଛି ବ୍ୟାଙ୍କକୁ ଆସି ତେଣୁ ଆମେ ଏଇଟାକୁ ଆମେ କେଉଁଠି ଲେଖିଦେଲେ ବ୍ୟାଙ୍କରେ ଲେଖିଦେଲେ ତାପରେ ଆମର ସେହି ଟଙ୍କାଟାକୁ ନେତ୍ରୀ ଉଠେଇକି କେଉଁଠିକି ଦେଲେ ଆମକୁ ଦେଲେ ତାହେଲେ ଏଠି ଆମର ବ୍ୟାଙ୍କ ଉଠାଣ ହେଲା ନା ନାହିଁ ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ କ'ଣ ବ୍ୟାଙ୍କ ଉଠାଣ ତ ମୋତେ କୁହନ୍ତୁ ମୁଁ ପୂର୍ବରୁ କହିସାରିଛି ବ୍ୟାଙ୍କ ଉଠାଣ ମାନେ ସେଟା ଆପଣଙ୍କର କେଉଁଠିକି ଯିବ କଣ୍ଟ୍ରାକ୍ଟରେ କି ଯିବ ତ ବ୍ୟାଙ୍କ ଉଠାଣ ମାନେ ଆପଣ ଏଠି ସି ଲେଖିବାକୁ ପଡ଼ିବ ତ ବ୍ୟାଙ୍କ ଉଠାଣ ସମୟରେ ଆପଣ ଆଦାନ ଘରର କେଉଁ ସାଇଟ୍ରେ ଲେଖିବେ ବୋଲି କୁହାଯାଇଥିଲା ନା ଆଦାନ ସାଇଟ୍ ଆଦାନରେ ଆପଣ କ୍ୟାସ୍ ଘରେ ଲେଖିବେ କାରଣ ଆପଣଙ୍କୁ ଟଙ୍କା ଏଠି ଆପଣ ଗ୍ରହଣ କଲେ କ୍ୟାସ୍ ଆକାରରେ ତେଣୁ କ୍ୟାସ୍ ଘରେ ଲେଖିଲେ କ'ଣ 50,000 ତ ଏଇ ଟଙ୍କାଟା ଆମର କିଏ ପ୍ରଦାନ କଲା ବ୍ୟାଙ୍କ ପ୍ରଦାନ କଲା ତାହେଲେ ଆମକୁ ଏବେ ପ୍ରଦାନ ସାଇଟ୍କି ଯିବାକୁ ପଡ଼ିବ ତ ସେଇ ଏକା ଲାଇନ୍ରେ ଆପଣଙ୍କୁ ଲେଖିବାକୁ ପଡ଼ିବ କ'ଣ ବ୍ୟାଙ୍କ ଉଠାଣ ସି କିଏ ପ୍ରଦାନ କରିଛି ବ୍ୟାଙ୍କ ପ୍ରଦାନ କରିଛି ତ
ତାହେଲେ ମୋତେ ଏଠି ବ୍ୟାଙ୍କ ଘରେ କେତେ ଲେଖିଲି 50,000 ଲେଖିଲି ତାହେଲେ ମୋ ଟୋଟାଲ ଏଠି କେତେ ହେଇଗଲା 50,000 ବୁଝିଗଲା ତ ଆମେ ଯେତେବେଳେ ବ୍ୟାଙ୍କ ଉଠାଣ କରୁଛନ୍ତି ଉଭୟ ସାଇଡ଼୍ରେ ଲେଖୁଛନ୍ତି ଯାହାକୁ ଆମେ କହୁଛନ୍ତି କ'ଣ କଣ୍ଟ୍ରାକ୍ଟରେ ବ୍ୟାଙ୍କ ଉଠାଣ ସମୟରେ ଆମର ଯେହେତୁ ଆମେ ଟଙ୍କା ଗ୍ରହଣ କରୁଛନ୍ତି କ୍ୟାସ୍ ଆକାରରେ ତେଣୁ ଆଦାନରେ ଆମେ କେଉଁଠି ଲେଖିଲେ କ୍ୟାସ୍ କରେ ଆମକୁ ସେଇ ଟଙ୍କାଟା କିଏ ପ୍ରଦାନ କଲା ନା ପ୍ରଦାନ ଘରରେ ବ୍ୟାଙ୍କ କରୁଛି ତେଣୁ ପ୍ରଦାନ ଘରେ ଆମକୁ କେଉଁଠି ଲେଖିବାକୁ ପଡ଼ିଲା ବ୍ୟାଙ୍କରେ ଲେଖିବାକୁ ପଡ଼ିଲା ତାପରେ ଯିବା ଆମ କ୍ୱେଶ୍ଚିନ୍ କି ତ 10 ଜଣ ସଦସ୍ୟା 100 ଟଙ୍କା ହିସାବରେ ସଞ୍ଚୟ ଦେଇଛନ୍ତି ତାହେଲେ ଆପଣ ଏଠି 10 ଜଣ ସଦସ୍ୟଙ୍କ ନାଁ ଲେଖିକି 100 ଲେଖିବେ କି ଲେଖିଲେ ଏଠି କ'ଣ ହେବ ନା ଭଲ ନୁହେଁ କାରଣ ଆମେ ସଭ୍ୟ ସଞ୍ଚୟ ପାଇଁ ଅଲରେଡ଼ି କେଉଁଠି ଲେଖୁଛନ୍ତି ଆମ ପାଇଁ ଅଲଗା ସେପାରେଟ୍ ଗୋଟିଏ 2 ଖାତା ଅଛି ଗୋଟିଏ ସଭ୍ୟ ଯେଉଁ ଖାତା ରଖୁଛି ତା ପାଖରେ ବି ସେ ସଞ୍ଚୟ ଲେଖୁଛନ୍ତି ତା ସହିତ ଗୋଷ୍ଠୀରେ ମଧ୍ୟ ଆପଣମାନଙ୍କର ସଭ୍ୟଙ୍କର ବ୍ୟକ୍ତିଗତ ସଞ୍ଚୟ ବିବରଣୀ ରହୁଛି ତ କ୍ୟାସ୍ବୁକ୍ରେ ଆମକୁ ଖାଲି ଲେଖିବାକୁ ପଡ଼ିବ ସଭ୍ୟ ସଞ୍ଚୟ ହିସାବରେ ଆପଣଙ୍କର ମୋଟ କେତେ ଟଙ୍କା ଆସିଲା ତାହେଲେ ଏଠି ଆପଣମାନଙ୍କର ସଭ୍ୟ ସଞ୍ଚୟ କେତେ ଆସିଛି 10 ଜଣ ସଦସ୍ୟ 100 ଟଙ୍କା ଲେଖା ଦେଇଛନ୍ତି ତାହେଲେ କେତେ ହେଇଥିବ ନା 10 × 100 ସେମାନେ କେତେ 1,000 ତାହେଲେ ଏଇ 1,000 ଟଙ୍କା ଆମର କେଉଁ ହିସାବରେ ଆସିଛି ନା ଆପଣମାନଙ୍କର କ୍ୟାସ୍ ଆକାରରେ ଆସିଛି ତାହେଲେ ମୋତେ ଏଠି କ୍ୟାସ୍ରେ ଲେଖିବାକୁ ପଡ଼ିବ କେତେ ଟଙ୍କା 1,000 ଟଙ୍କା ତାହେଲେ ମୋର ମୋଟ ଏଠି କେତେ ହେଇଗଲା ନା ମୋଟ ଆସିଗଲା ମୋତେ କେତେ ନା 1,000 ହେଇଗଲା ତାପରେ ଆପଣମାନଙ୍କର କ'ଣ ଆସିଲା ନା ସୀତା ମୂଳଧନ 5,000 ସୁଧ 20 ଟଙ୍କା ରୀତା କେବଳ ସୁଧ କେତେ ଟଙ୍କା ପୈଠ କରିଛି 100 ଟଙ୍କା ପୈଠ କରିଛି ତାହେଲେ ଏଠି ଆମକୁ ନାଁ ମେନସନ୍ କରିବାକୁ ପଡ଼ିବନି ଡାଇରେକ୍ଟ ଆମେ ଲେଖିବା କ'ଣ ମୂଳଧନ କେତେ ଆସିଛି ଆମ ଗୋଷ୍ଠୀକି ମୂଳଧନ ଆଦାୟ କେତେ ଆସିଛି ନା ଆପଣମାନଙ୍କର ମୂଳଧନ କେତେ ଆସିଛି 5,000 ଟଙ୍କା ତାହେଲେ ମୋତେ ଏଇ 5,000 ଟଙ୍କା କେଉଁଠି ଆସିଛି କ୍ୟାସ୍ରେ ଆସିଛି ତାହେଲେ ମୋତେ ଏଠି ମୂଳଧନ 5,000 ଟଙ୍କା ଦେଖିବାକୁ ପଡ଼ିବ ତାହେଲେ ମୋର ମୋଟ ମୂଳଧନ ହିସାବରେ କେତେ ଟଙ୍କା ଆସିଲା 5,000 ସେଇଭଳି ସୁଧ କେତେ ଆସିଛି ନା ଆପଣମାନଙ୍କର ସୀତା ଦେଇଛି 20 ଟଙ୍କା ରୀତା ଦେଇଛି 100 ଟଙ୍କା ଟୋଟାଲ କେତେ ହେଲା 120 ତାହେଲେ ଏଠି ଆପଣ ଲେଖିବେ ସୁଧ ଆଦାୟ କେଉଁ ଆକାରରେ ଆସିଛି କ୍ୟାସ୍ ଆକାରରେ ତାହେଲେ ମୋତେ କ୍ୟାସ୍ କରେ କେତେ ଲେଖିବାକୁ ପଡ଼ିବ 120 ତାହେଲେ ମୋଟ ମୋର କେତେ ହେଇଗଲା 120 ତାପରେ ଦେଲା ବ୍ୟାଙ୍କ ସଞ୍ଚୟ ଖାତାରୁ ସଦସ୍ୟମାନେ ଜାଣିବାକୁ ପାଇଲେ ଯେ 31/3/2020 35.45 ସୁଧ ଆସିଛି ତ ଆପଣମାନଙ୍କ ଆପ୍ ପୂର୍ବରୁ ଆଉ ଗୋଟେ ଟ୍ରାନ୍ଜାକ୍ସନ୍ ରହିଛି କମଳା ପୂର୍ବ ବୈଠକରେ ଉପସ୍ଥିତ ନଥିବାରୁ ଜୋରିମାନା ମଧ୍ୟ କେତେ ଦେଇଛି 3 ଟଙ୍କା ତ ଆପଣଙ୍କୁ ଆଗେ ଲେଖିବେ ଜୋରିମାନା ଆପଣମାନଙ୍କର କେତେ ଆଦାୟ ହେଇଛି ତାହେଲେ ଜୋରିମାନା କେତେ ଆସିଛି 3 ଟଙ୍କା କେଉଁ ଆକାରରେ ଆସିଛି କ୍ୟାସ୍ ଆକାରରେ ଆସିଛି ତ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ ମୋଟ କେତେ ହେଇଗଲା ନା 3 ଟଙ୍କା ଆପଣମାନଙ୍କର ଆସିଗଲା ତାପରେ ଏବେ ଯିବା ବ୍ୟାଙ୍କ ସଞ୍ଚୟରୁ ସେମାନେ ଜାଣିଲେ ସୁଧ କେତେ ଆସିଛି 35.45 ତାହେଲେ ଆପଣଙ୍କୁ ଏଠି ଲେଖିବେ କ'ଣ ନା ବ୍ୟାଙ୍କ ସୁଧ ତ ଏଇଠି ଆପଣ କ୍ୱେଶ୍ଚିନ୍ ଆସିଥିବ ତ 31/3/2020 ତ ସୁଧ ଆସିଛି ଆମେ କାହିଁକି 5/4/2020 ସେ ଟ୍ରାନ୍ଜାକ୍ସନ୍ ଆମ କ୍ୟାସ୍ବୁକ୍ରେ ଲେଖିବା ଏଇଥିପାଇଁ ଲେଖିବା କାରଣ ଗୋଷ୍ଠୀର ସଦସ୍ୟମାନେ କେବେ ଜାଣିଲେ ନା 5/4/2020 ବୈଠକରେ ହିଁ ଜାଣିଲେ କ'ଣ ନା ବ୍ୟାଙ୍କ ସୁଧ ବାବଦେ 35.45 ଆସିଛି ତ ଯେବେ ଜାଣିବେ ତ ସେଇ କ୍ୟାସ୍ ସେଇ ବୈଠକର କ୍ୟାସ୍ବୁକ୍ରେ ହିଁ ଆମକୁ ଲେଖିବାକୁ ପଡ଼ିବ ତ ବ୍ୟାଙ୍କ ସୁଧ ଏଠି କେତେ ଆସିଛି କେଉଁଥିରେ ଆସିଥିବ ବ୍ୟାଙ୍କରେ ଆସିଥିବ ତ ଆମକୁ ଏଠି ବ୍ୟାଙ୍କ ଘରେ କେତେ ଦେଖିବାକୁ ପଡ଼ିବ 35.45 ତ ମୋଟ କେତେ ହେଇଗଲା 35.45 ସେଇଭଳି 2/3/2020 RF ଟଙ୍କା କେତେ ଆସିଛି 15,000 ଆସିଛି 2/3/2020 କିନ୍ତୁ ସଦସ୍ୟ ଜାଣିଲେ କେବେ ନା 5/4/2020 ତାହେଲେ ଆପଣଙ୍କୁ ଏଠି ଲେଖିବେ RF 2/2020 କହନ୍ତି କ'ଣ ଆବର୍ତ୍ତନ ପାଣ୍ଠି ବା ଆପଣ RF ମଧ୍ୟ ଲେଖିପାରିବେ ତ କେତେ ଆସିଛି 15,000 ଟଙ୍କା ତ ଏଇ ଟଙ୍କାଟା ସରକାରଙ୍କର ଡାଇରେକ୍ଟ କେଉଁଠିକି ଆସିଥାଏ ନା SHG ର ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ କେବେ ହେଲେ କ୍ୟାସ୍ରେ ଏ ଟଙ୍କାଟି ଦିଆଯାଏ ନାହିଁ ତ ଆମକୁ ଏଠି ବ୍ୟାଙ୍କ ଆକାଉଣ୍ଟରେ କେତେ ଦେଖିବାକୁ ପଡ଼ିବ 15,000 ଦେଖିବାକୁ ପଡ଼ିବ ତାହେଲେ ମୋର ମୋଟ ଟଙ୍କା କେତେ ହେଇଗଲା 15,000 ତାପରେ ଆପଣମାନଙ୍କର ଆସିଲା ଗୋଷ୍ଠୀର ଧୂପ ବିକ୍ରିରୁ ଆସିଥିବା 2,000 ଟଙ୍କା ବୈଠକରେ ସମ୍ପାଦିକା ପୈଠ କଲେ ତାହେଲେ ଏଠି ମୁଁ କ'ଣ ଲେଖିବି ନା ଧୂପ ବିକ୍ରିରୁ ଆଦାନ ଏଇଟା କେଉଁ ଆକାରରେ ଆସିଛି କ୍ୟାସ୍ ଆକାରରେ ଆସିଛି ତାହେଲେ ମୋତେ କ୍ୟାସ୍ ଆକାରରେ କେତେ ଲେଖିବାକୁ ପଡ଼ିବ 2,000 ତାହେଲେ ମୋଟ ମୋର ଏଠି କେତେ ହେଇଗଲା 2,000
ତ ସଂଘରୁ ଆସିଥିବା ଋଣକୁ ପାଞ୍ଚ ଜଣ ସଦସ୍ୟଙ୍କୁ MIP ଅନୁସାରେ କ'ଣ କରାଗଲା, ଲତାକୁ 12,000, ସୀତାକୁ 7,000, ମମତାକୁ 13,000, ଆରତୀକୁ 10,000, ଦମହତୀକୁ 8,000। ମୋଟ କେତେ ଟଙ୍କା ଦିଆଗଲା, 50,000। ତାହେଲେ ମୋତେ କୁହନ୍ତୁ, ମୁଁ ଏଠି ଲତା 12,000, ସୀତା 7,000 ଏମିତି ଲେଖିବି କି ଲେଖିବି ନାହିଁ, କାରଣ ଆ ପାଇଁ ଆପଣମାନଙ୍କର ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ଆପଣଙ୍କର ବୈଠକ ବିବରଣୀରେ ବିସ୍ତୃତ ଭାବେ ଲେଖା ହେଇଥିବ, ତା ସହିତ ଆପଣମାନଙ୍କର ଲୋନ୍ ଲେଜର୍ ମଧ୍ୟ ଆପଣମାନଙ୍କର ଅଛି, ଋଣ ସଭ୍ୟଙ୍କର ବ୍ୟକ୍ତିଗତ ଋଣ ବିବରଣୀ, ସେଥିରେ ମଧ୍ୟ ବିସ୍ତୃତ ଭାବେ ଏଇଟା ଲେଖାଯିବ। ତ ଏଠି ଆମେ କ୍ୟାସବୁକ୍ରେ କେବଳ ସ୍ଥାନ ଦେବା କ'ଣ ନା ସଭ୍ୟଙ୍କୁ ଋଣ ପ୍ରଦାନ କରାଯାଇଛି। ତାହେଲେ ଏଇଟା ଆମେ କେଉଁ ସାଇଟ୍କି ଯିବା ଏବେ, ପ୍ରଧାନ ସାଇଟ୍କି। ତ ପ୍ରଧାନ ସାଇଟ୍ରେ ଆମେ ସେଇଭଳି ଲେଖିଦେବା ଆମ ତାରିଖ କେତେ, 5/4/20, ଅଧିବେଶନ ନମ୍ବର କେତେ, 25। ଏଠି ଆପଣମାନଙ୍କର କ'ଣ ହେଇଛି ନା ସଭ୍ୟଙ୍କୁ ଋଣ ପ୍ରଦାନ କରାଯାଇଛି, କେଉଁ ଆକାରରେ ପ୍ରଦାନ କରାଯାଇଥିବ, କ୍ୟାସ୍ରେ କେତେ ଟଙ୍କା ଦିଆଯାଇଛି, 50,000 ଟଙ୍କା। ତ ଆମେ ଲେଖିଲେ ଏଠି 50,000। ତାହେଲେ ମୋର କେତେ ହେଇଗଲା, 50,000। ତାପରେ ଯିବା ଆମର କ୍ୱେଶ୍ଚିନ୍ କି, ତ ବ୍ୟାଙ୍କକୁ ମୂଳଧନ 2,000, ସୁଧ 490 ଟଙ୍କା ଫେରସ୍ତ କରାଯିବା ଲାଗି ଏହି ବୈଠକରେ ଅସ୍ଥାୟୀ ସଭାନେତ୍ରୀ ଦମୟନ୍ତୀଙ୍କୁ ଦିଆଗଲା। ତାମାନେ ଏଠି ଆପଣମାନଙ୍କର କ'ଣ ହେଲା, ବ୍ୟାଙ୍କ ଋଣ ଫେରସ୍ତ। ତାହେଲେ କେତେ ହେଲା ଟୋଟାଲ, 2,490। କେଉଁ ଆକାରରେ ହେଲା, କ୍ୟାସ୍ରେ ହେଲା। ତ 2,490 ବ୍ୟାଙ୍କରେ ଏଠି ନାହିଁ, ଟୋଟାଲ କେତେ ହେଲା, 2,490। ଏଠି ଆପଣମାନଙ୍କୁ ଆସୁଥିବ, ଆମେ ବ୍ୟାଙ୍କକୁ ତ ଟଙ୍କା ଫେରଉଛନ୍ତି, ଏଠି ମଧ୍ୟ ଆମକୁ କଣ୍ଟ୍ରାକ୍ଟରେ କରିବାକୁ ପଡ଼ିବ। ତାହେଲେ ମୋତେ କୁହନ୍ତୁ, ଆମେ ଯେଉଁ ଏଇ ଯେଉଁ 2,490 ଟଙ୍କା ଦେଲେ, ଆମର କ'ଣ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟା ବଢ଼ିଲା କି କ୍ୟାସ୍ରେ କମିଗଲା, ବ୍ୟାଙ୍କରେ ବଢ଼ିଲା କି ବଢ଼ିଲା ନାହିଁ, ଆମର ଏଇ ଟଙ୍କାଟା ଆମେ ନେଇକି କେଉଁଠି ଡିପୋଜିଟ୍ କରୁଛନ୍ତି, ଆମ ଲୋନ୍ ପାଇଁ ଲୋନ୍ ଆକାଉଣ୍ଟରେ ଆମେ ଡିପୋଜିଟ୍ କରୁଛନ୍ତି। ତେଣୁ ଏଠି ଆମେ ଉଭୟ ପାର୍ଶ୍ୱରେ ଲେଖିବା ନାହିଁ, କେବଳ କ'ଣ କରିବା, ଗୋଟିଏ ପାର୍ଶ୍ୱରେ ହିଁ ଲେଖିବା, କେଉଁ ପାର୍ଶ୍ୱରେ ନା ଆମର ପ୍ରଦାନ ପାର୍ଶ୍ୱରେ। ଯଦି ଆମର ଏଇ ଟଙ୍କାଟା ଆମ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇକି ରହିଥାନ୍ତା, ଆମ ଆମାଉଣ୍ଟକୁ କ'ଣ କରିଥାନ୍ତା, ବଢ଼େଇଥାନ୍ତା, ତାହେଲେ ଆମେ ତାକୁ ଉଭୟ ପାର୍ଶ୍ୱରେ ଲେଖିଥାନ୍ତେ। ତେଣୁ ଏଠି ଲେଖାଯିବ ନାହିଁ। ତାପରେ କ'ଣ ଆସିଛି, ଧୂପର କଞ୍ଚାମାଲ କିଣିବା ଲାଗି 800 ଟଙ୍କା ସମ୍ପାଦିକାଙ୍କୁ ଦିଆଗଲା। ତାହେଲେ ଧୂପ ପାଇଁ ଆମର ଖର୍ଚ୍ଚ ହେଇଛି, ତାହେଲେ ଧୂପ ଲାଗି ଖର୍ଚ୍ଚ କେତେ ଟଙ୍କା ହେଇଛି, 800 ଟଙ୍କା। ଆମେ କେଉଁ ଆକାରରେ ଦେଇଛନ୍ତି, କ୍ୟାସ୍ ଆକାରରେ। ତାହେଲେ ଏଠି ମୋତେ କ'ଣ କରିବାକୁ ପଡ଼ିବ, 800 ଟଙ୍କା ଲେଖିବାକୁ ପଡ଼ିବ। ତାହେଲେ ମୋଟ ମୋର କେତେ ଆସିଗଲା, 800। ତାପରେ ଅଛି କ'ଣ ନା, ସଂଘରେ ସଞ୍ଚୟ ଲାଗି 50 ଟଙ୍କା ସଭାନେତ୍ରୀଙ୍କୁ ଦିଆଗଲା। ତ ଆପଣମାନଙ୍କ GPLF ଆମେ ସଞ୍ଚୟ ରାଶି ଦେଇଥାନ୍ତି, ତ ସେଇଟା ଏଠି ଲେଖା ଅଛି। ତାହେଲେ ଲେଖିବା କ'ଣ ନା, ସଂଘରେ ସଞ୍ଚୟ କେତେ ଟଙ୍କା, 50 ଟଙ୍କା। ଆମେ କେଉଁ ଆକାରରେ ଦେଇଛନ୍ତି, କ୍ୟାସ୍ ଆକାରରେ। ତାହେଲେ ଆମର ଆସିଲା ମୋଟ ଏଠି କେତେ ଟଙ୍କା ହେଇଗଲା, 50 ଟଙ୍କା ଆସିଗଲା। ଏହି ବୈଠକରେ ନିଷ୍ପତ୍ତି ନିଆଗଲା ଯେ 20,000 ଟଙ୍କା ଉଠାଇ MIPରେ 6 ନମ୍ବର ସଦସ୍ୟ ମାନିଙ୍କୁ ଆଗାମୀ ବୈଠକରେ ଋଣ ଦିଆଯିବ। ତାହେଲେ ଆପଣ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍କୁ ଏଠି ଲେଖିବେ ନାହିଁ, କାରଣ ମାନି ଏଠି ଟଙ୍କା ନେଇନାହିଁ, କିମ୍ବା ଆମେ ବ୍ୟାଙ୍କରୁ ମଧ୍ୟ ଟଙ୍କା ଉଠାଇ ନାହାନ୍ତି, କେବଳ ଏଠି କ'ଣ କରାହେଇଛି, ନିଷ୍ପତ୍ତି ନିଆଯାଇଛି। ତାପରେ ଦେଲା କ'ଣ ନା, ବ୍ୟାଙ୍କରେ ସଞ୍ଚୟ ଜମା ଲାଗି 4,500 ଟଙ୍କା ଦମୟନ୍ତୀଙ୍କୁ ଦିଆଗଲା। ତାହେଲେ ଆମକୁ ଏଠି ବ୍ୟାଙ୍କରେ ସଞ୍ଚୟ ମାନେ ଆମକୁ ମନେ ରଖିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, କଣ୍ଟ୍ରାକ୍ଟରେ କରିବାକୁ ପଡ଼ିବ, ଆଉ ଉଭୟ ପାର୍ଶ୍ୱରେ ଲେଖିବାକୁ ପଡ଼ିବ। ତାହେଲେ ମୋତେ କୁହନ୍ତୁ, ତ ବ୍ୟାଙ୍କରେ ଏଠି କ'ଣ ଲେଖିବା, ବ୍ୟାଙ୍କରେ ସଞ୍ଚୟ, ତାହେଲେ କେତେ ଟଙ୍କା ହେଇଛି, 4,500। ଆମେ କେଉଁ ଆକାରରେ ଦେଇଛନ୍ତି, କ୍ୟାସ୍ ଆକାରରେ। ତାହେଲେ ମୋତେ କ୍ୟାସ୍ ଘରେ ଏଠି କେତେ ଲେଖିବାକୁ ପଡ଼ିବ, 4,500। ତ ସେଇ ଏକା ସମୟରେ ଆମର କେଉଁ ଆକାଉଣ୍ଟରେ ଟଙ୍କା ବଢ଼ୁଛି ନା, ବ୍ୟାଙ୍କ ଆକାଉଣ୍ଟରେ। ତାହେଲେ ଆମକୁ ବ୍ୟାଙ୍କରେ କେତେ ଶୋ କରିବାକୁ ପଡ଼ିବ, 4,500 ଶୋ କରିବାକୁ ପଡ଼ିବ। ତ ଏଠି ହେଲା ଆପଣମାନଙ୍କର ବ୍ୟାଙ୍କ ସଞ୍ଚୟ ଲେଖିବେ, ଉଭୟରେ କ'ଣ ଦେଖିବେ, କଣ୍ଟ୍ରାକ୍ଟରେ ଦେବେ। ତ ଆପଣମାନଙ୍କ ମନରେ ଏଠି ଆସୁଥିବ, ତ ସେଇ ଡେଟ୍ରେ କ'ଣ ଆମର ଟଙ୍କା ବଢ଼ିଛି କି, ଆମର ତ ତା ପରଦିନ କି ତା 2 ଦିନ ଛାଡ଼ିକି ଟଙ୍କା ଜମା ହେବ, ଆମେ କାହିଁକି ଏଠି ବ୍ୟାଙ୍କ ସଞ୍ଚୟରେ କ'ଣ କରିବା, 4,500 ଟଙ୍କା ଲେଖିବା। ଆମେ ଏଥିପାଇଁ ଲେଖିବା, ଗୋଷ୍ଠୀ ଜଣକୁ ଦାୟିତ୍ୱ ଦେଇଦେଇଛି, ଦାୟିତ୍ୱ ଦେଇଦେଇଛି ମାନେ ଆମ ପାଖରୁ ଟଙ୍କାଟା କ'ଣ ହେଇଛି, କମିଯାଇଛି। ତ ଆପଣମାନଙ୍କର ସେଇଟା କ'ଣ ହେଉଛି ନା, ବ୍ୟାଙ୍କରେ ଆମେ ବ୍ୟାଙ୍କ ଜମା ଉଦ୍ଦେଶ୍ୟରେ ଦେଇଛନ୍ତି, ତେଣୁ ଆମକୁ ଏଠି ଲେଖିବାକୁ ପଡ଼ିବ। ହୁଏତ ଆପଣମାନଙ୍କର ଏଇ 4,500 ଟଙ୍କା ଏଇ କ୍ୟାସ୍ବୁକ୍ ହିସାବରେ ବ୍ୟାଙ୍କରେ ନଥାଇପାରେ, କିନ୍ତୁ ଏଥିପାଇଁ ଆମକୁ ଯଦି କିଏ ଆମକୁ ପଚାରେ, ତ ସେଥିପାଇଁ BRS ପ୍ରସ୍ତୁତ କରାଯାଏ, କିନ୍ତୁ BRS ଗୋଷ୍ଠୀ ପାଇଁ ଆବଶ୍ୟକ ନାହିଁ। ଆପଣ ଖାଲି ମନେ ରଖିବେ, ଗୋଷ୍ଠୀ ଟଙ୍କା ଦେଲା ମାନେ ଯେଉଁ ଉଦ୍ଦେଶ୍ୟରେ ଦେଇଛି ଆମକୁ ସେଇ ଉଦ୍ଦେଶ୍ୟଟା ସାଙ୍ଗେ ସାଙ୍ଗେ ଲେଖିବାକୁ ପଡ଼ିବ।
ତାପରେ ଦେଲା କ'ଣ ବଳକା ହାତ ଜମା ତାଙ୍କ ଦାୟିତ୍ୱରେ ରଖାଗଲା। ତ ଆପଣମାନଙ୍କୁ କୁହାଯାଇଛି ଯେତେବେଳେ ପ୍ରଧାନ ଆପଣମାନଙ୍କର ସବୁ ସରିଯିବ ତ ପ୍ରଧାନର ଶେଷରେ ଆପଣମାନେ କ'ଣ ଲେଖିବେ ବଳକା ଜମା ଲେଖିକି କ'ଣ କରିବେ ଆପଣମାନେ କ୍ଲୋଜ୍ କରିଦେବେ। ତ ଏବେ ଯିବା ଆମେ ପ୍ରଥମେ କ'ଣ କରିବା ନା ଆଦାନକୁ ଯିବା। ତ ଆଦାନ ଘରକୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ମୋଟ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ମୋଟ ଆମେ କେମିତି କରିବା ନା କ୍ୟାସ୍ କ୍ୟାସ୍କୁ କ୍ୟାସ୍ ସହିତ ମିଶାଇବା ବ୍ୟାଙ୍କକୁ ବ୍ୟାଙ୍କ ସହିତ ମିଶାଇବା ଆଉ ମୋଟକୁ ମୋଟ ସହିତ ମିଶାଇବା। ତାହେଲେ ପ୍ରଥମେ ଯିବା କ୍ୟାସ୍ ଘରକୁ। ତାହେଲେ ଦେଖନ୍ତୁ କ୍ୟାସ୍ ଘରେ ଫାଷ୍ଟ କେତେ ଅଛି 125 ପ୍ଲସ୍ 50,000 ପ୍ଲସ୍ 1,000 ପ୍ଲସ୍ 5,000 ପ୍ଲସ୍ 120 ପ୍ଲସ୍ 3 ପ୍ଲସ୍ 2,000 ଟୋଟାଲ କେତେ ହେଲା ଆପଣମାନଙ୍କର 58,248। ତାହେଲେ ମୋତେ ଏଇ ମୋଟ ଘରେ ଲେଖିବାକୁ ପଡ଼ିବ କେତେ କ୍ୟାସ୍ରେ 58,248। ଫେର ଯିବା କେଉଁଠିକି ଆମେ ବ୍ୟାଙ୍କ ଘରକୁ। ବ୍ୟାଙ୍କ ଘରେ ମୋଟ ଦେଖିବା କେତେ ହେଇଛି ବ୍ୟାଙ୍କରେ ଅଛି କେତେ 5,225 ପ୍ଲସ୍ 50,000 ପ୍ଲସ୍ 35.45 ପ୍ଲସ୍ 15,000 ପ୍ଲସ୍ 4,500 ସମାନ କେତେ ହେଲା 74,760.45। ତାପରେ ଯିବା ମୋଟ ମୋଟ ଆପଣମାନେ ଜାଣିଛନ୍ତି 58,248 ପ୍ଲସ୍ 74,760.45 ଆମେ କ'ଣ କରିବା ଆଡ଼ କରିଦେବା। ତାହେଲେ କେତେ ହେଲା 133,008.45। ତାହେଲେ ଆମେ ଜାଣିଛନ୍ତି ସର୍ବଦା ଆମକୁ ଆଦାନ ସମାନ କ'ଣ କରିବାକୁ ପଡ଼ିବ ପ୍ରଦାନ କରିବାକୁ ପଡ଼ିବ। ତାହେଲେ ଏଠି ମୋତେ କ'ଣ କରାହେବ ନା ଏଠି ଆମେ ମୋଟ ଲେଖିଦେବା ଡାଇରେକ୍ଟ ଆପଣମାନଙ୍କର ଯାହା ଅଛି ଆଦାନରେ ଆମେ କ୍ୟାସ୍ ଘରେ କେତେ ଅଛି 58,248 ତ ଏଠି ଆମେ କ୍ୟାସ୍ ଘରେ 58,248 ଥିଲା। ବ୍ୟାଙ୍କ ଘରେ କେତେ ଅଛି 74,760.45 ତ ଏଠି ଆମେ ଲେଖିଦେବା 74,760.45। ମୋଟ ଘରେ କେତେ ଅଛି 133,008.45 ଏଠି ମଧ୍ୟ ଆମେ ମୋଟ ଘରେ ଲେଖିଦେବା କେତେ 133,008.45। ତ ଏବେ ଆମକୁ ଦେଖିବାକୁ ପଡ଼ିବ ଆଦାନ ସିନା ଆମେ ପ୍ରଦାନ କରିଦେଲେ କିନ୍ତୁ ପ୍ରକୃତରେ ଆମକୁ ସେତିକି ଟଙ୍କା ପ୍ରଦାନ ହେଇଛି କି ନାହିଁ। ତ ଆମ ପାଖକୁ ଆସିଛି କେତେ 58,248। ତ ଆମେ ଦେଖନ୍ତୁ କ୍ୟାସ୍ ଘରେ ପ୍ରଦାନ କରିଛନ୍ତି ଫାଷ୍ଟ କେତେ 50,000 ପ୍ଲସ୍ 2,490 ପ୍ଲସ୍ 800 ପ୍ଲସ୍ 50 ପ୍ଲସ୍ 4,500 ଟୋଟାଲ କେତେ 57,840। ଆମ ପାଖକୁ ଆସିଛି କେତେ 58,248। ତ ସେଥିରୁ ଆମେ କ'ଣ କରିବା 58,248 କ'ଣ କରିବା ଫେଡ଼ିଦେବା କାରଣ ଆଦାନରୁ ପ୍ରଦାନ ଫେଡ଼ିଲେ ଆମକୁ କ'ଣ ମିଳିଥାଏ ବଳକା ଜମା। ଫେରିଲା ପରେ କେତେ ଆସୁଛି 408। ଏଠି ଆପଣ ମାଇନସ୍ ସିମ୍ବଲ୍ ଦେଲେ ବି ଯେହେତୁ ଆମେ ଛୋଟରୁ ବଡ଼ ଫେରିଛନ୍ତି ତେଣୁ ମାଇନସ୍ ସିମ୍ବଲ୍ କିନ୍ତୁ ଆମେ ଏଠି ନେବା କ'ଣ ପ୍ଲସ୍। ତାହେଲେ କେତେ ଆସିଲା ବଳକା ଜମା 408। ଆମେ ଆକୁ କେଉଁଥିରେ ଲେଖିବା ରେଡ଼୍ ପେନ୍ରେ। ତାହେଲେ କ୍ୟାସ୍ ଘରେ ଲେଖିଲେ କେତେ 408। ସେହିଭଳି ବ୍ୟାଙ୍କରେ ଆପଣମାନଙ୍କର କେତେ ଆସିଛି 74,760.45। ଆଉ ଖର୍ଚ୍ଚ ହେଇଛି କେତେ 50,000। ତାହେଲେ 74,760.45 ମାଇନସ୍ 50,000 ତାହେଲେ କେତେ ରହିଲା 24,760.45। ତାପରେ ଆପଣମାନଙ୍କ ମୋଟ ତାହେଲେ ଯଦି ପଚାରିଲା ହାତରେ ରହିଲା ଆମର କେତେ 408, ବ୍ୟାଙ୍କରେ ରହିଲା କେତେ 24,760.45। ତାହେଲେ ଟୋଟାଲ ଗୋଷ୍ଠୀର ଏହି ବୈଠକରେ ମୋଟ ଜମା କେତେ ରହିଲା ନା 408 ପ୍ଲସ୍ 24,760.45 ସେମାନେ କେତେ ହେଲା 25,168.45। ତାହେଲେ ଆମର ଏଠି କ୍ୟାସ୍ ବୁକ୍କୁ କ'ଣ ହେଲା କମ୍ପ୍ଲିଟ୍ ହେଇଗଲା। ତ ଯେତେବେଳେ କମ୍ପ୍ଲିଟ୍ ହେଲା ଆମକୁ ଏମିତି ଦୁଇଟି ଗାର ଏଠି କ'ଣ କରିବାକୁ ପଡ଼ିବ ଦେବାକୁ ପଡ଼ିବ। ତ ଏଥିରୁ ଆମେ ଜାଣିଲେ ଏହି ବୈଠକର କ୍ୟାସ୍ ବୁକ୍ ଆମର କ'ଣ ହେଲା ସରିଗଲା। ତାହେଲେ ଆମେ ଯେତେବେଳେ ଆଗାମୀ ବୈଠକକୁ ଯିବା ତ ସେତେବେଳେ ଆପଣମାନଙ୍କର ଏଇ ଯେଉଁ ବଳକା ଜମା ଅଛି କେତେ 408 24,760.45 25,680.45 ତ ଆଗାମୀ ବୈଠକରେ ଆପଣମାନଙ୍କର ଏଠି କ'ଣ ହେଇଯିବ ନା ପୂର୍ବ ବଳକା ଜମା ହେଇକି ଏଇ ଟଙ୍କାଟା ପ୍ରଥମେ କ'ଣ କରାଯିବ ଆଦାନ ପାର୍ଶ୍ୱରେ ଲେଖିବାକୁ ପଡ଼ିବ। ତ ଯିବା ଏବେ ଆପଣମାନଙ୍କର ଦେଖନ୍ତୁ ଏଠି ହେଉଛି ହାତ ଜମା ଟଙ୍କାର ପରିମାଣର ବିବରଣୀ। ତ ଆପଣମାନଙ୍କର ଯେଉଁ ହାତ ଜମା ଆକାରରେ 408 ରହିଲା ସେ କେଉଁ ରୂପରେ ସେ
ଅସ୍ଥାୟୀ ସଭାନେତ୍ରୀ ପାଖରେ ବା ଯାହା ପାଖରେ ରହିଛି ରହିଲା। ତ ମନେକର ଯେ ଆପଣଙ୍କ 408ଟା 100 ଟଙ୍କା ଧର 4ଟା ଅଛି, ତାହେଲେ ମୁଁ 100 × 8 କେତେ ଲେଖିବି 4, ତାହେଲେ ମୁଁ ଗୋଟେ ହେଇଗଲା ମୋର କେତେ 400। 8 ଟଙ୍କାଟା ମନେ କରାଯାଉ 5 ଟଙ୍କିଆ ଗୋଟିଏ ଅଛି, ତାହେଲେ 5×1 ଏଠି ମୁଁ କେତେ ଲେଖିଲି 5, ଧର ଟଙ୍କାକିଆ 3ଟା ଅଛି, ତାହେଲେ ଏଠି ମୁଁ କ'ଣ କଲି ମୁଦ୍ରା 3 କଲି, ତାହେଲେ ଏଠି ହେଲା କେତେ 3, ତ ଟୋଟାଲ ମୋର ଏଠି 400। 100 ଟଙ୍କିଆ ଅଛି 4ଟା 400, 5 ଟଙ୍କିଆ ଗୋଟେ 5 ଟଙ୍କା, ମୁଦ୍ରା ଅଛି 3 ଟଙ୍କା, ତାହେଲେ ଟୋଟାଲ ମିଶିକି କେତେ ହେଇଗଲା 408। ତ ଏସବୁ ନାହିଁ, ତ ଆମକୁ ଏଠି କ'ଣ କରାପଡ଼େ ଏମିତି ଗାର ଦେବାକୁ ପଡ଼ିବ। ତାପରେ ଏତକ କମ୍ପ୍ଲିଟ୍ ହେଲା ପରେ ଏବେ ଏଠି ସମ୍ପାଦିକା କ'ଣ କରିବେ, ଷ୍ଟାମ୍ପ ସେଲ୍ ସହିତ ସ୍ୱାକ୍ଷର କରିବେ, ସଭାପତି ମଧ୍ୟ ଆପଣମାନଙ୍କର ଷ୍ଟାମ୍ପ ସେଲ୍ ସହିତ ସ୍ୱାକ୍ଷର କରିବେ। ତ ଏଇଟା ଥିଲା ଆଜିର ଆପଣମାନଙ୍କର କ୍ୟାସ୍ କଥା। ଏଇ ଯେଉଁ ଉଦାହରଣରେ ମୁଁ ପ୍ରାୟ ଆପଣମାନଙ୍କର ଗୋଷ୍ଠୀରେ ସାଧାରଣତଃ ଯାହା ଯାହା ଟ୍ରାନ୍ଜାକ୍ସନ୍ ହୋଇଥାଏ ସବୁକୁ ନେଇକି ମୁଁ ଏକ୍ଜାମ୍ପଲ୍ଟି ବନେଇଥିଲି। ଆଶା କରୁଛି ଆପଣମାନେ ଏ ଏକ୍ଜାମ୍ପଲ୍ରୁ ବୁଝିପାରୁଥିବେ। ତ ଆପଣମାନଙ୍କର ମତାମତ ମୋତେ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ।